ଭାଇ, ଏ କଟକ ସହରରେ ଚାଲି ଚାଲି ମୁଁ ପୁରା ଥକି ପଡ଼ିଲିଣି। ଆମେ ବି ରାତିରେ ରହିବା କୋଉଠି? ମୁଁ ବି ସେଇ କଥା ଭାବୁଛି। କୋଉଠି ଯଦି ଗୋଟେ ଘର ଆମକୁ ଭଡ଼ାରେ ମିଳିଯାଆନ୍ତା ତାହେଲେ କିଛି ଅସୁବିଧା ହୁଅନ୍ତାନି। ତୁ ବି 4-6 ପିଲାଙ୍କୁ ଟିଉସନ୍ କରିପାରନ୍ତୁ, ମୁଁ ବି ଯେକୌଣସି ଉପରେ କିଛି ରୋଜଗାର କରିନିଅନ୍ତି। କିନ୍ତୁ ଆମକୁ ଘର ଭଡ଼ା ମିଳିବ ତ? ଆଗିଲଟା ନା କ'ଣ, ଏତେ ବଡ଼ ସହରରେ ଆମ ପାଇଁ ଗୋଟେ ଘର ମିଳିବନି। ତୁ ଏଇଠି ବସ୍ତା, ମୁଁ ଏଇ ପାଖ ବଜାର ଲୋକଙ୍କୁ ଯାଇ ପଚରା ଉଚରା କରି ଘରଟେ ବୁଝେ। କିଛି ନହେଲେ ବି ଆଜି ରାତିରେ ଆମକୁ ଷ୍ଟେସନର ମୁସାଫିରଖାନାରେ ରହିବାକୁ ପଡ଼ିବ। କିନ୍ତୁ ଭାଇ, ମତେ ଭାରି ଭୟ ଲାଗୁଛି। ତମେ ଶୀଘ୍ର ଯିବ, ଶୀଘ୍ର ଆସିବ। ଭୟ କ'ଣ, ରାସ୍ତାରେ ବିଜୁଳି ବତୀ ଚଳୁଛି, ଲୋକମାନେ ଯାଆସ କରୁଛନ୍ତି। ଶୁଣ, ମୋର ଯଦି ଆସିବା ଡେରି ହୁଏ, ହେଇ ଦେଖୁଛୁ ସେ ଗଛ ମୂଳେ କେତେ ଭିକାରୀ ଶ୍ରେଣୀ ଲୋକମାନେ ବସୁଛନ୍ତି। ତୋର ଭୟ କରିବାର ଆଦୌ ଦରକାର ନାହିଁ, ହେଲା? ଯିବି ଆଉ ଆସିବି। ଜମିଦାର ଦେବକାନ୍ତ ଚୌଧୁରୀଙ୍କ ସାନ ପୁଅ ଆଜି ମୁଣ୍ଡ ଗୁଞ୍ଜିବା ପାଇଁ ଭଡ଼ା ଘର ଖୋଜୁଛନ୍ତି, ଆଉ ମୁଁ ହତଭାଗିନୀ ଫୁଟପାଥରେ ଠିଆ ହେଇଛି। ହ୍ୟାଲୋ ସ୍ୱାଗତିକା। ମୁଁ ଗୋଟେ ବହୁତ ଶିକାରୀ, ତମେ ଘରୁ ଆସିବା ପରଠାରୁ ମୁଁ ରୀତିମତ ତମ ଉପରେ ନଜର ରଖିଛି। ହେଇ ଦେଖ, ତମେ ଆସି ପହଞ୍ଚିବା ଆଗରୁ ମୁଁ ମୋ ଜିପ୍ ଟାଣି ଲଗେଇ ସାରିଛି। ଆଚ୍ଛା, ନିଶିକାନ୍ତ କୁଆଡ଼େ ଗଲା? ଭାଇ ପାଖକୁ ଘର ଭଡ଼ା ଖୋଜିବାକୁ ଯାଇଛି। କ'ଣ, ତମେ ଭଡ଼ା ଘରେ ରହିବ? ଆରେ ମୋର ଏତେ ବଡ଼ ବିଲ୍ଡିଂ ଫାଙ୍କା ପଡ଼ି ଥାଉ ଥାଉ ତମେ ଭଡ଼ା ଘରେ କ'ଣ ପାଇଁ ରହିବ? ଆରେ ତମ ଭାଇ ହେମନ୍ତ ହେଉଛି ମୋ ସାଙ୍ଗ, ତେଣୁ ସେ ଦୃଷ୍ଟିରୁ ମୋର ପୁଣି ତମ ପାଇଁ କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତେଣୁ ଚାଲ, ମୋ ସାଙ୍ଗରେ ଜିପ୍ରେ ବସ, ଆମ ଫ୍ଲାଟ୍ରେ ରହିବ, ଚାଲ। ନା, ମୋ ଭାଇ ନ ଆସିବା ଯାଏ ମୁଁ ଏଇଠି ବସି ରହିବି। ଆଚ୍ଛା ସ୍ୱାଗତିକା, ତମ ଭାଇ ନିଶିକାନ୍ତ ଯଦି ଆଉ ନ ଫେରେ, ମାନେ ମୋ କହିବା କଥା, ଏ କଟକ ସହରରେ ପ୍ରତିଦିନ ହଜାର ହଜାର ଦୁର୍ଘଟଣା ଘଟୁଛି, ଠିକ ସେମିତି ତମ ଭାଇ ନିଶିକାନ୍ତ ଯଦି ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହୁଏ, ସଦରେ ସ୍ୱାଗତିକା, ତମର ଏ ପରିଣାମ ଦେଖି ମତେ ଭାରି ଦୁଃଖ ଲାଗୁଛି। ଜମିଦାର ଦେବକାନ୍ତ ଚୌଧୁରୀଙ୍କ କଲିଅଳି କନ୍ୟା ଆଜି କଟକ ଫୁଟପାଥରେ ବସି ଆକାଶର ତାରା ଗଣୁଛି ତାରା। ନା, ଅନ୍ୟକୁ କନ୍ଦେଇବାରେ ମତେ ଢେର ଆନନ୍ଦ ମିଳେ। ମନେ ଅଛି, ମନେ ଅଛି ସେଦିନର ରଜ ପର୍ବ କଥା? କିନ୍ତୁ ମୁଁ ଭୁଲିନି, ଆଉ ଭୁଲି ନାହିଁ ବୋଲି ଆଜି ତମ ଜୀବନ ଆକାଶରେ ମୁଁ ଗୋଟେ ଧୂମକେତୁ। ପ୍ରତିଦିନ ତମ ଜୀବନ ନେଇ ମୁଁ ଗୋଟେ ସମୁଦ୍ର ମନ୍ଥନ କରି ଚାଲିଛି। ଆଜି ଆଜି ଅମୃତ ଭାଣ୍ଡଟା ମୋ ହାତକୁ ଆସିଯାଇଛି। ଚାଲ ଚାଲ ସ୍ୱାଗତିକା, ସୁନା ପିଲା ଭଳି ଜିପ୍ କିଛି। ଆରେ ଆରେ ଆରେ, ତମେ ରାଗିଗଲ ବୋଧ? ଯୌନ କ୍ଷୁଧା ଲାଳସା ପୂରଣ କରିବାର ଉଦ୍ଦେଶ୍ୟ ମୋର ଜମା ନାହିଁ। ଆରେ ମୋ ସାଙ୍ଗରେ ଚାଲ, ଦେଖିବ ମୋ ଫ୍ଲାଟ୍ରେ ତମଠୁ ଆହୁରି ସୁନ୍ଦର, ଆହୁରି ଶିକ୍ଷିତା ଝିଅମାନେ ଅଛନ୍ତି। କାହାର ଚାକିରିଟେ ଦରକାର, କାହାର ବରଟେ ଦରକାର, ଆଉ କାହାର ସିନେମାରେ ହିରୋଇନ ହବା ପାଇଁ ଅଫର୍ଟେ ଦରକାର। ଜଣଙ୍କ ସାଥିରେ ସାରା ଜୀବନ ବାନ୍ଧି ହେଇ ଜୀବନ କାଟିବାକୁ ରଞ୍ଜିତ ମହାପାତ୍ର ପସନ୍ଦ କରେ। ୟେସ୍, ଆଇ ୱାଣ୍ଟ ଫ୍ରେଶ୍ କଲେକ୍ସନ। ସେଇଥିରେ ଆପଣ ଗର୍ବ ଅନୁଭବ କରନ୍ତି ବୋଧେ? ହଁ ସିଓର, ଝିଅମାନଙ୍କର ଜୀବନକୁ ନେଇ ଖେଳ ଖେଳିବାକୁ ମତେ ଖୁବ୍ ଆନନ୍ଦ ଲାଗେ। ତାହେଲେ ଆପଣ ମୋ ଜୀବନ ସାଙ୍ଗରେ ଖେଳ ଖେଳିବାକୁ ଆଗେଇ ଆସିଛନ୍ତି ବୋଧେ? ଆଜି ନୁହଁ, ଅନେକ ଦିନ ହେଲା ତମ ଜୀବନକୁ ନେଇ ମୁଁ ଖେଳ ଆରମ୍ଭ କରି ସାରିଛି। ତମକୁ ଭାବ ଉଦ୍ଦେଶ୍ୟରେ ଆସିଥିବା ବର ତାକୁ ବମିଂ କରି ଉଡାଇ ଦେଇଛି ମୁଁ। ତମ ବାସର ରାତିରେ ଲୋକ ଲଗାଇ ତମ ସ୍ୱାମୀ ଆଶିଷ କି ମର୍ଡର କରାଇଛି ମୁଁ। ଶେଷରେ ଲିଜାକୁ ଲଗାଇ ତମ ଘରୁ 20 ଭରି ସୁନା 5 ଲକ୍ଷ ଟଙ୍କା ଚୋରି କରି ତମକୁ ଚରଣୀ ସଜେଇ ଦେଇଛି ମୁଁ। ମନେ ଅଛି ସେଦିନର ରଜ ପର୍ବ କଥା? ତମେ ତମ ବାଡ଼ିରେ ବସି ଦୋଳିରେ ଝୁଲୁଥା, ତମର ଫୁଟନ୍ତ ଯୌବନ ତମ ନାଇଲନ୍ ଡ୍ରେସ୍ ଭିତରୁ ପରିଷ୍କାର ଭାବରେ ଜଣାପଡ଼ୁଥା। ମୁଁ ମୋ ସାଙ୍ଗ ହେମନ୍ତ ପାଖକୁ ଯାଇଥାଏ, ତାପରେ ମୋ ନଜର ପଡ଼ିଲା ତମ ଉପରେ, ମୁଁ ଯାଇ ତମ ପାଖରେ ଠିଆ ହେଲି, ଆଉ ତାପରେ ଆପଣ ଆପଣ ମାନବିକତାକୁ ଜଳାଞ୍ଜଳି ଦେଇ ଆଖି ପଲଙ୍କରେ ମୋତେ ଅଶ୍ଳୀଳ ଇଙ୍ଗିତ କଲେ। ନାଇଁ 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 ନାଇଁ, ତମେ ଯାହାକୁ ଅଶ୍ଳୀଳ ଇଙ୍ଗିତ ବୋଲି କହୁଛ ତା ଥିଲା ମୋର ଉତ୍ତମ ଯୌବନର ଲାଳସା। ଗୋଟେ ପୁରୁଷ ହିସାବରେ ଗୋଟେ ନାରୀକୁ ପ୍ରେମ ନିବେଦନ କରିବାଟା ମୋର କ'ଣ ଭୁଲ? ତା ଛଡ଼ା ମୁଁ ତ ଜୋର ଜବରଦସ୍ତ କରିନଥିଲି, ବାସ୍
ଆମ ସମ୍ମତି ଆଶା କରିଥିଲି ହେଲେ ତମେ ତମେ ଅପରିଣାମଦର୍ଶୀ ହେଇ ଯାଇ ତମ ବଡ଼ ଭାଇଙ୍କ ପାଖରେ ଫେରା ଦେଲ ଆଉ ସେ ସ୍କ୍ରାଉନ୍ ଗର୍ଲ ସୁଧାଂଶୁ ଯୋତା ମାଡ଼ର ଚିହ୍ନଟା ଏବେ ବି ମୋ ପିଠିରେ ଜୀବନ୍ତ ଅଛି ଚୁପଚାପ ସୁନା ପିଲାଙ୍କ ଭଳି ମୋ ଗାଡ଼ି ଇଚ୍ଛା ଯଦି ମୁଁ ଗାଡ଼ିରେ ନ ବସେ ତାହେଲେ କ'ଣ ଜୋର ଜବରଦସ୍ତ ମୋତେ ଏଠୁ ନେଇଯିବେ ହଁ ସେଥିରେ ଆଉ କ'ଣ ସନ୍ଦେହ ଅଛି ଦରମା ମିଳିନି ଘରୁ ଫୋନ ଉପରେ ଫୋନ ଆସୁଛି ତେଣେ ବଡ ଝିଅଟାର ପହିଲି ପୋଖତି ହଜାର ଟଙ୍କା ରଖ ପରେ ଆସି ମତେ ଘରେ ଦେଖା କରିବ ତମର ସବୁ କଥା ମୁଁ ବୁଝିବି ସାର୍ ଆପଣ ମଣିଷ ନୁହନ୍ତି ଦେବତା ଆପଣଙ୍କ ଭଳି ମହତ ବ୍ୟକ୍ତିମାନେ ନଥିଲେ ଏ ଚାକିରି ମୁଁ କେବେଠୁ ଛାଡ଼ି ଦିଅନ୍ତିନି ଚାଳିଶ ବର୍ଷ ବୟସ 20 ଚାକିରି ଭିତରେ ଆପଣଙ୍କ ଭଳି ଉଚ୍ଚକୋଟୀର ଭଦ୍ରଲୋକ ମୁଁ କେଉଁଠି ଦେଖିନି ସାର୍ ଏମାନେ କିଏ ଏଇଟା ଗୋଟେ କଲ୍ ଗାର୍ ହଁ ମୋ ସାଙ୍ଗରେ ଯିବ ବୋଲି ମୋଠୁ ପଇସା ନେଇଥିଲା ହଁ ଦେଖ ମୁଁ ଠିକ ସମୟରେ ଆଣି ଗାଡ଼ି ବି ଲଗେଇଛି ହଁ ହଁ ହେଲେ ଏବେ ଫାଙ୍କି ଦେଉଛି ଏ ବଦମାସ୍ଟ କି ଚୁପଚାପ ଯାଇ ବାବୁଙ୍କ ଗାଡ଼ିରେ ବସ୍ ଏ ଦେବତା ଭଳିଆ ଲୋକଙ୍କୁ ତୁ ଠକୁଛୁ 40 ବର୍ଷ ବୟସ 20 ଚାକିରି ଭିତରେ ତୋ ଭଳି ସାଂଘାତିକ ଝିଅ ତ ମୁଁ କେଉଁଠି ଦେଖିନି ସାର୍ ଇଏ ଯଦି ଭଲରେ ଯିବାକୁ ରାଜି ନ ହୁଏ ଜବରଦସ୍ତ ଟେକି ନିଅନ୍ତୁ ମୋର ତେଣେ ଲୋକାଲ ଡ୍ୟୁଟି ଅଛି ମୁଁ ଆସୁଛି ସାର୍ ଶୁଣିଲୁ ଶୁଣିଲୁ ପୋଲିସ କ'ଣ କହିଗଲା ଏଥର ଭଲରେ ଭଲରେ ମୋ ସହିତ ଯିବୁ ନା ବିଚ୍ ରାସ୍ତା ଉପରେ ତୋ ଶାଢ଼ୀଟାକୁ ଓହ୍ଲେଇ ଦେବି ଏକ୍ସଲେଣ୍ଟ ଚମତ୍କାର ଦୃଶ୍ୟ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ନାରୀ ଆଜି ବିପର୍ଯ୍ୟସ୍ତ ଏହି ପବିତ୍ର ଭାରତରେ ପ୍ରାଚ୍ୟ ସଭ୍ୟତାର ଉଦ୍ଧାର ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ ଏକମାତ୍ର ଯଷ୍ଟିକୁ ଅବଲମ୍ବନ କରି ଆଗେଇ ଚାଲିଥିଲେ ଏକ ରାମରାଜ୍ୟର ପରିକଳ୍ପନା ଆଉ ତାଙ୍କରି ପରିକଳ୍ପିତ ରାମରାଜ୍ୟରେ ଆଜି ମା ଭଉଣୀମାନଙ୍କୁ ବିଚ୍ ରାସ୍ତା ଉପରେ ସେକ୍ରେଟେରିଏଟ୍ରେ ଥାନା ପଛପଟେ ହସ୍ପିଟାଲ ଭିତରେ ଆଉ ଠାକୁର ଦେଉଳ ବେଢ଼ା ଭିତରେ ଧର୍ଷଣ କରାଯାଉଛି ହେଲେ ଏହି ଧର୍ଷିତା ମା ଭଉଣୀମାନଙ୍କ କରୁଣ ଚିତ୍କାର କ'ଣ ଆଜିର ଏହି କ୍ଷମତାସୀନ ଗାନ୍ଧୀ ଗୋପବନ୍ଧୁଙ୍କ ଦାୟତମାନଙ୍କ କାନରେ ପଡ଼ୁନି ଆରେ ଏଇ କ'ଣ ଆମର ଆମ ରାଜ୍ୟ ଓ ଓ ରାଜେଶ ବାବୁ ମୁଁ ଦେଖୁଛି ତମେ ହଉଛ ଏକମାତ୍ର ଲୋକ ଯିଏକି କଟକ ସହରରେ ମୋର ପ୍ରତି କାମରେ ମୋତେ ବାଧା ଦେଉଛି ତମେ ମୋତେ ଜାଣିନ ମୋତେ ଏସ୍ପି ଡିଏସ୍ପି କଲେକ୍ଟର ସମସ୍ତେ ସମ୍ମାନ ଦିଅନ୍ତି ମୋ ସହିତ ଚ୍ୟାଲେଞ୍ଜ ନେବାର ପରିଣାମଟା କ'ଣ ଆପଣ ଚିନ୍ତା କରିପାରୁଛନ୍ତି ପରିଣାମର ଧମକ ଦେଉଛନ୍ତି ଗୋଟାଏ କଥା ମନେ ରଖିବେ ରଞ୍ଜିତ ବାବୁ ଯେଉଁ ଏସ୍ପି ଡିଏସ୍ପି କଲେକ୍ଟର ମାନେ ଆଜି ଆପଣଙ୍କୁ ସମ୍ମାନ ଦେଉଛନ୍ତି ପ୍ରୟୋଜନ ହେଲେ ସେଇମାନେ ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପକାଇବାକୁ ବି ପଛେଇ ଯିବେନି ପ୍ରମାଣ ଦରକାର ଫୋନ୍ କରିବି ପୋଲିସ ଷ୍ଟେସନକୁ ଓକେ ଫୋନ୍ କରିବା ପାଇଁ ସାହସ କଲେ ତମ ଶବଟା ସାତକୋଶିଆ ଗଣ୍ଡରେ ମିଳିବ କ'ଣ ଆଜ୍ଞା ଆପଣଙ୍କ ଭଳି ଭଦ୍ରଲୋକ ପୁଣି ରାସ୍ତାରେ ଠିଆ ଠିଆ ଲୋକେ କ'ଣ ଭାବିବେ ଆଜ୍ଞା ଦେଖନ୍ତୁ ଆଜ୍ଞା ଇଏ ରାସ୍କେଲ ବିଚ୍ ରାସ୍ତା ଉପରେ ଗୋଟେ ଝିଅକୁ ଉଲଗ୍ନ କରିବାକୁ ବସିଥିଲା ମୁଁ ଏଟାକୁ ଏବେ ପୋଲିସରେ ଦେବି ଇସ୍ କିଛି ଫାଇଦା ହବନି ସାର୍ ରଞ୍ଜିତ ବାବୁ ହେଲେ ଟାଉନ୍ ଟେରର ଆପଣଙ୍କ ମୁଁ ବନେଇ ଅବଶ୍ୟ ପୋଲିସ ତାଙ୍କୁ ଧରିନବ ହେଲେ ଥାନା ଭିତରେ ଭଲ ମିଠା ମଗେଇ ଫିଲ୍ଟର ସିଗାରେଟ୍ ଖୁଆଇ ଦେବେ ଭାଇ ଏମିତି କେତେ ଥର ଯାଇ ସେ ଥାନାରୁ ଫେରିଲେଣି ସତେ ଖାଲି ସେତିକି ନୁହଁ ସାର୍ ରଞ୍ଜିତ ବାବୁଙ୍କ ସାଙ୍ଗରେ ଟକ୍କର ଦେଇ କେତେ ପୋଲିସ ଅଫିସର କଟକରୁ ତଡ଼ା ଖାଇଲେଣି ତାର ହିସାବ କେନ୍ଦ୍ରର ଦି ଚାରିଟା ମନ୍ତ୍ରୀ ରଞ୍ଜିତ ବାବୁଙ୍କ ହାତର କଣ୍ଢେଇ ଚାଲନ୍ତୁ ଆଜ୍ଞା
ଆପଣଙ୍କୁ ହଜାର ଥର ମନା କଲିଣି, ଏ ରାସ୍ତାଘାଟରେ ଏମିତି ଝାମେଲା କରନ୍ତୁନି, ଆପଣଙ୍କ ଭଳି ଲୋକଙ୍କୁ କ'ଣ ଝିଅ ଅଭାବ? ହଁ ଚାଲନ୍ତୁ ଚାଲନ୍ତୁ ଆଜ୍ଞା। ହେଇ ଲିସନ୍, ଓକେ ଓକେ ତମେ ଏମିତି କାନ୍ଦୁଛ କାହିଁକି? ତମ ଘର କୋଉଠି? ତମ ସାଙ୍ଗରେ କ'ଣ କେହି ନାହାନ୍ତି? ମୋ ସାଙ୍ଗରେ ମୋ ଭାଇ ଅଛନ୍ତି, ଏ ପାଖକୁ ସେ ଘର ଭଡ଼ା ଖୋଜିବାକୁ ଯାଇଛନ୍ତି। ତମେ ଏମିତି ବେଶରେ ସ୍ୱାଗତିକା, ମୋ ଭୁଲ ଦେଖୁନି ତ, ଆରେ ତମେ ଏଠି କାହିଁକି? ହେ ଭଗବାନ, ଆରେ ତମକୁ ଦେଖି ମୁଁ ବିଶ୍ୱାସ କରିପାରୁନି। ସ୍ୱାଗତିକା, ତମେ ତମେ ସେଇ ସ୍ୱାଗତିକା ଯିଏକି ଯିଏକି ଦିନେ ଥିଲା ମୋ କଲେଜ ଜୀବନର ସୁଖ ଦୁଃଖର ସାଥୀ। ଆମର ସେ ଅତୀତକୁ ସ୍ମରଣ କଲା ପରେ ଆଜି ଆଜି ଏଠି ତମର ଏ ଅସହାୟ ବିଧବା ବେଶକୁ ଦେଖି ମୋ ମନଟା କାନ୍ଦି ଉଠୁଛି। ସ୍ୱାଗତିକା, ହେ ସ୍ୱାଗତିକା, ଦେଖ ମୁଁ ତମ ଜୀବନର ସେ କରୁଣ କାହାଣୀ ସବୁ ତମ ମୁହଁରୁ ଶୁଣିବାକୁ ଚାହେଁ। ତମେ ମୋ ସହିତ ଆମ ଘରକୁ ଚାଲ। ସ୍ୱାଗତିକା, ତମେ ଗାଡ଼ିରେ ବସ, ଆର୍ ତମ ଭାଇଙ୍କୁ ଖୋଜିବା ପାଇଁ ଆମକୁ ଜମା ବେଶୀ କଷ୍ଟ ହବନି। ପ୍ଲିଜ ତମେ ମୋ ସାଙ୍ଗରେ ଆସ। ଆରମ୍ଭ।